ନମସ୍କାର ମୋ ଉପବନ କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ସ୍ୱାଗତ ଆପଣମାନେ ଆଗରୁ ମୋ ଉପବନ ପ୍ରକଳ୍ପ ତରଫରୁ ଆପଣ ଦୁଇଟି ଭିଡ଼ିଓ ଦେଖିଥିଲେ ଏ ସପ୍ତାହର ତୃତୀୟ ଭିଡ଼ିଓ ହେଉଛି ଯାହା ନାଁ ରଖାହେଇଛି ପୋଷଣ ଓ ଆୟ ପାଇଁ କୁନ୍ଦିରୀ ଚାଷ ଏଇ ଚାଷ ପାଇଁ ଜାଗା ଆଉ ପାଣିର ବେଶୀ ଆବଶ୍ୟକତା ନାହିଁ ଯଦି ଜାଗା ଦେଖିବା ତାହେଲେ ଆମେ ଘରର ପଛଆଡ଼େ ଗୋଟେ ଛୋଟିଆ ଜାଗାଟିରେ ଇଏ ଦେଖନ୍ତୁ ଏଇଟା ଅଳ୍ପ ଜାଗାରେ ଗୋଟେ ରଞ୍ଜା ମାରିଦେଲେ ହେଇଯାଉଛି ଆଉ ପାଣି ଯଦି ଦେଖିବା ଏଇ ପାଣି ଆମେ ଯେଉଁ ହାତ ଧୋଉଛନ୍ତି କିମ୍ବା ଚାଉଳ ଧୁଆ ପାଇଁ କିମ୍ବା ଛୁଆକୁ ଯେଉଁ ଗାଧୋଉଛନ୍ତି ସେଇ ପାଣି ବି ଏହାକୁ ଆଣିକି ବ୍ୟବହାର କରିବା ଆଉ ବ୍ୟବହାର କଲେ ଦେଖନ୍ତୁ କେତେ ବଢ଼ିଆ କୁନ୍ଦୁରୀ ହେଇଛି ଆଉ ବଡ଼ ଜିନିଷ ହେଉଛି ଏଇ ଯେଉଁ ଗୋଟେ ଶାଗୁଆ ପନିପରିବା ଏଇଟା ଯାଉଛି ଏଇଟା ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ ଆମେ ଜାଣିଛନ୍ତି ଯେ ଆମେ ଯେତେବେଳେ ଖାଦ୍ୟରେ ତିନିଟା ରଙ୍ଗ ଯେମିତିକି ଆମର ଜାତୀୟ ପତଙ୍ଗାର ରଙ୍ଗ ନାରଙ୍ଗୀ ଧଳା ଏବଂ ଶାଗୁଆ ଥାଏ ସେଇଭଳିଆ ଏଇ ଯେଉଁ ଶାଗୁଆ ରଙ୍ଗର ମୁଖ୍ୟତଃ ପନିପରିବା ହେଲେ କୁନ୍ଦୁରୀଟା ମଧ୍ୟ ତା ଭିତରୁ ଆସୁଛି ତେଣୁ ଏଇଟା ଗର୍ଭବତୀ ମା' ପ୍ରସୂତି ମା'ମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ ବହୁତ ଉପକାରୀ ଖରାଦିନରେ ଯେତେବେଳେ ଆମକୁ ଅଲଗା ପନିପରିବା ମିଳେ ନାହିଁ ସେତେବେଳେ ଏଇ କୁନ୍ଦୁରୀଟା ଆମକୁ ବହୁତ ସାହାଯ୍ୟ କରିଥାଏ ଆଉ ଏଇଟା ବଡ଼ ଜିନିଷ ଆମେ ଜୈବିକ ଉପାୟରେ କରୁଛନ୍ତି ରାସାୟନିକ ସାର ଔଷଧ ୟାର ଆବଶ୍ୟକତା ନାହିଁ ଏଇଟା ବହୁତ ପୋଷଣ ଏଠି ମିଳିଥାଏ ଆଉ ଗୋଟିଏ ଜିନିଷ ଆମେ ଏଇଟା ଯେଉଁ ଅଲଗା ପରିବା କିଣୁଛନ୍ତି ଯେଉଁ କିଣିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି ସେ ଖର୍ଚ୍ଚରୁ ରକ୍ଷା ପାଇପାରିବା ତୃତୀୟତଃ ଆଉ ଗୋଟେ ଜିନିଷ କରିପାରିବା ଏଇଟା ଯଦି ବଜାରକୁ ନେବା ଏଇଟାର ବହୁତ ଲୋକଙ୍କର ଚାହିଦା ଅଛି ବହୁତ ଶୀଘ୍ର ଏଇଟା ବିକ୍ରି ହେଇପାରିବ ତେଣୁ ଆମେ ଏଇ ଚାଷଟା ଯଦି କରିବା କମ୍ ପାଣିରେ କମ୍ ଜାଗାରେ ଆମେ ଖାଇବା ସହିତ ବିକ୍ରି କରି ବହୁତ ଉପକାର ପାଇପାରିବା ଆସନ୍ତୁ ଏବେ ଯେଉଁ ଭିଡ଼ିଓ ଆମେ ଦେବୁ ପୋଷଣ ଓ ଆୟ ପାଇଁ କୁନ୍ଦୁରୀ ଚାଷ ଏଇ ଭିଡ଼ିଓକୁ ନିଶ୍ଚିତ ଆପଣମାନେ ଦେଖିବେ ଆଉ ଆପଣଙ୍କ ମତାମତ ନିଶ୍ଚିତ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେବେ ଆପଣଙ୍କ ମତାମତକୁ ଅପେକ୍ଷା ରହିଲି ନମସ୍କାର।